ବବନ୍ତୀ ପ୍ରଧାନ କୋଉଠି ଆସିଥିଲେ? ଆଜି ଆସିଥିଲୁ ସାର୍ଙ୍କ ପାଖକୁ। ଆଚ୍ଛା, କ'ଣ ପାଇଁ? ସ୍ୱାମୀକି ମାରି ଦେଇଛନ୍ତି। ବୈଶାଖ ମାସ 15 ଦିନର ରାତି 7:30 ଟାଇମ୍ର ହାଣି ଦେଇଛନ୍ତି 22 ଜଣ ମିଶିକିରି। ଆଉ ପିଲା ଛୁଆ 2ଟା ପୁଅ ବାହିରେ ଅଛନ୍ତି, ଆଉ ଝିଅ ଗୋଟେ। ଝିଅ ବାପ ଝିଅ ଭୋଜି ଖାଇବାକୁ ଯାଇଥିଲେ, ଭୋଜି ଖାଇକି ଫେରିବା ଟାଇମ୍ର ହାଣି ଦେଇଛନ୍ତି ପୁରା। କେବେକା ଘଟଣା? ବୈଶାଖ ମାସଠୁ ହେଇଗଲାଣି 7 ମାସ 8 ମାସ। ଆସୁଛୁ ସାର୍ଙ୍କୁ ଟିକେ ଅଭିଯୋଗ ଜଣାଇବା ପାଇଁ, ମୋତେ କିଛି ସହାୟତା ମିଳୁନାହିଁ। ମୋ ପାଇଁ କ'ଣ ସହାୟତା ଅଛି? ସହାୟତା ମୋତେ ସାର୍ ଦେବେ। ଆଇନର ଆଶ୍ରୟ ନେଇଛୁ, ଏସ୍ପି ସାର୍ଙ୍କ ପାଖକୁ ଯାଇଛୁ, କଲେକ୍ଟର ସାର୍ଙ୍କ ପାଖକୁ ଯାଇଥିଲୁ, ଏପର୍ଯ୍ୟନ୍ତ ଫେରାର ଅଛନ୍ତି। ଆସାମୀମାନଙ୍କୁ ଧରା ପଡ଼ୁନାହାନ୍ତିନି, ଧମକ ଚମକ ଦେଉଛନ୍ତି। ଆଉ ପୁଣି ଏଇ ମଙ୍ଗଳବାର ଦିନ ମୋତେ ସେ ଫେରାର ଆସାମୀର ଯେଉଁ ଚାର୍ଜସିଟ୍ର ନାଁ କଟିଥିଲା, ସେମାନେ ବି ମୋତେ ଆସିକି ଟିବଲ ପାଖର ମାଡ଼ ଗୋଳା ଗୋଳି କରିକି ମାରିଥିଲେ। ମୁଁ ସେଥିପାଇଁ ଥାନାରେ ବି କେସ୍ କରିଥିଲି। ଥାନା ପୋଲିସ କିଛି କହୁନାହାନ୍ତିନି କି ଆସାମୀମାନଙ୍କୁ ଧରୁନାହାନ୍ତିନି। ଚାହୁଁଛି ମୋ ପାଇଁ ଏତେ ନ୍ୟାୟ ମିଳୁ। ମୋତେ ସେଠି କିଛି ଯେଉଁ ଗାଳି ଗୁଲଜ କରୁଛନ୍ତି ରାତିରେ, ମୁଁ ଧୈର୍ଯ୍ୟ ଧରିପାରୁନି। ଜିଲ୍ଲାପାଳ କ'ଣ କହିଲେ? ଜିଲ୍ଲାପାଳ କହୁଛନ୍ତି ସେ ଏସ୍ପି ସାର୍ଙ୍କ ଉପରେ ଦାୟିତ୍ୱ ଦେଉଛନ୍ତି। ବାସୁଦେବପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ମିଳିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଖାଲି କାଗଜ କଲମରେ ଅଭିଯୋଗ ହେଉଛି, କିଛି କାର୍ଯ୍ୟକାରୀ ହେଉନି ବୋଲି ଅଭିଯୋଗ କରିଛନ୍ତି ଅଭିଯୋଗକାରୀ। ଲୋକମାନଙ୍କର ଅଭିଯୋଗ, ସରକାରଙ୍କର ଯେ ଉନ୍ନତିମୂଳକ ଯୋଜନାମାନ ଶୁଣିବା ପାଇଁ କାନକୁ ଭଲ ଲାଗୁଛି, ହେଲେ ଏହି ଯୋଜନାମାନ ଖାଲି କାଗଜପତ୍ରରେ ଚାଲିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବାର ଦେଖିବାକୁ ମିଳିଛି। ମୁଁ ହେଉଛି ଓଡ଼ିଶା ବିକଳା ମଞ୍ଚର ବାହାଦୁର ଶାଖାର ପ୍ରେସିଡେଣ୍ଟ। ଆଜି ଆପଣ ଯେ ଆସିଛନ୍ତି, କ'ଣ ଆମର ଆସିଛି ଯେ ବାରମ୍ବାର ଆପ୍ଲାଏ କରିବା ସତ୍ତ୍ୱେ ଏ ଯେଉଁ ରାସନ କାର୍ଡ଼ ଅନ୍ତୋଦୟ, ମାନେ ସମସ୍ତଙ୍କୁ, ମାନେ ଭଲ ଲୋକଙ୍କୁ ଅନ୍ତୋଦୟ ସାମିଲ କରୁଥିବା ବେଳେ ଆମ ଭିନ୍ନକ୍ଷମକୁ 2016 ଆଧାର 2016 ମାନେ 2016 ଆଧାର ଅନୁଯାୟୀ ନିୟମ, ଭିନ୍ନକ୍ଷମ ଭିନ୍ନକ୍ଷମ ଅଧିକାର ଅଧିନିୟମ ଯେଉଁ ଅଛି, ସେମାନଙ୍କର ଯେଉଁ ନିୟମ ଉଲ୍ଲଂଘନ କରୁଛନ୍ତି, ଯେଉଁ ଏମ୍ଆଇ ଅଛନ୍ତି ତାଙ୍କୁ ଭଲ ଲୋକଙ୍କୁ ମାନେ ଅନ୍ତୋଦୟ ସାମିଲ କରୁଛନ୍ତି, କିନ୍ତୁ ଆମ ଭିନ୍ନକ୍ଷମକୁ ଅନ୍ତୋଦୟ ସାମିଲ କରିପାରୁନାହାନ୍ତି। ଦୁଇରେ ହେଲା ଆବାସ ଯୋଜନା, ଆବାସ ଯୋଜନାରେ ଭିନ୍ନକ୍ଷମ ଗୋଟେ ପାଇପାରୁନାହାନ୍ତି, କିନ୍ତୁ ଆମେ ଏବେ RTI ଲଗାଇଥିଲୁ ଆମର ଯେଉଁ ଆମ ଅନ୍ତୋଦୟ ବିଷୟରେ, କିନ୍ତୁ ଏପର୍ଯ୍ୟନ୍ତ RTI ଦେଇପାରିଲେ ନାହିଁ। ଜିଲ୍ଲାପାଳ ଏପର୍ଯ୍ୟନ୍ତ ଆମେ ଦେଖା କରିନାହୁଁ, ଜିଲ୍ଲାପାଳଙ୍କୁ ଏପର୍ଯ୍ୟନ୍ତ ଦେଖା କରିବୁ, କିନ୍ତୁ ଆମେ ଏପର୍ଯ୍ୟନ୍ତ ଦେଖା କରିନାହୁଁ, ଆମେ ଆପ୍ଲାଏ କରୁଛୁ, ଆବେଦନ କରୁଛୁ। ମୋ ନାଁ ସସ୍ମିତା ପାଣିଗ୍ରାହୀ। କେଉଁଠିକି ଆସିଥିଲେ ଆଜି? ମୁଁ ଆଜି ଆସିଛି କଲେକ୍ଟର ସାର୍ଙ୍କୁ ଅଭିଯୋଗ କରିବା ପାଇଁ ମୋ ଅନ୍ତର୍ଦୟ କାର୍ଡ଼ଟାକୁ କାଟି ଦେଇଛନ୍ତି। ମୁଁ ପଚାରିଲି ମୋ ଅନ୍ତର୍ଦୟ କ'ଣ ପାଇଁ କାଟିଛନ୍ତି, ନା ଆପଣଙ୍କର କୋଠାଘର ପାଇବାର ଯୋଗ୍ୟ ନୁହଁ। ତା'ପରେ MI ସାର୍ଙ୍କୁ ପଚାରିଲି, MI ସାର୍ ଯାଇ ମୋ ଘର ଡାଇରେକ୍ଟ ଯାଇକି କାଟିଦେଲେ ଇନକ୍ୱାରୀ କରିକି। ତା'ପରେ ମୁଁ ଆସିକି ଜଣାଇଲି ଯେତେବେଳେ ଏଜୁକେଟେଡ଼୍ ଅଫିସରଙ୍କୁ, ସେ କହିଲେ ଯେ ତୁମର କଟିଯାଇଛି ଆଉ ହେଇପାରିବନି, ତୁମେ ଯାଅ 10-50 କମ୍ପ୍ଲେନ୍ ଦିଅ, ତାଙ୍କର ବି କଟା ହେବ। ତା'ପରେ ମୁଁ ଆଜି ଅକ୍ଟୋବର ମାସ କତୁରୁ ଦେଇ ଚାଲିଛି କମ୍ପ୍ଲେନ୍, ଏଯାଏଁ କିଛି ହେଇପାରିଲା ନାହିଁ। କଲେକ୍ଟର ସାର୍ଙ୍କୁ ଜଣାଇଛି, କଲେକ୍ଟର ସାର୍ କହିଲେ ଯେ ତୁମେ ଗୋଟେ କାମ କର ଆଉ ସେଠି ତାଙ୍କୁ କୁହ। ପୁଣି MI ସାର୍ କହୁଛନ୍ତି ତୁମର କାର୍ଡ଼ ହେଇଯାଇଛି, ଡିସେମ୍ବର ମାସ 3 ନେଇଯିବ। 3 ଆଜି 12 ହେଲାଣି, ମୋତେ ଏବେ ଏଠି କହୁଛନ୍ତି ତୁମେ ପଳେଇ ଯାଅ, ତୁମକୁ ଜାନୁଆରୀ ମାସ କାର୍ଡ଼ ହେଇଯିବ। ଆମେ ତୁମର 4 ପାଇଁ କାଟିଦେଇଛୁ, ଆଉ ଯୁଡ଼ି ପାରିବୁନି, ପୁଣି ଜାନୁଆରୀ ମାସରେ ଦେବୁ ଦେବେ ବୋଲି ମାନେ କ'ଣ ଅଛି? ମୁଁ ଆସିଛି ଆଜି, ଯଦି ମୋ ହାତରେ କାର୍ଡ଼ ଦେବେ ମୁଁ ପଳେଇଛି, ମୁଁ ଏଠି କମ୍ପ୍ଲେନ୍ କରିବି ନା। ସେ କହୁଛି ଅଭିଜିତ ନାୟକ। କ'ଣ ପାଇଁ ଆସିଥିଲେ ଆଜି? ଆମର କଲେଜ ଗେଟ୍ଟିକୁ ବହୁତ ଦିନ ଧରି UMSL ଯେଉଁ ଆମର ଯେଉଁ ଆମର ହେଲା ରୋଡ଼ କନଷ୍ଟ୍ରକ୍ସନ୍ କରିଛି, ସେମାନେ ଭାଙ୍ଗି ଦେଇଥିଲେ। ଆମର ଅଟଳ ବିହାରୀ ମହାବିଦ୍ୟାଳୟ BCOM ଲାଷ୍ଟ ଇୟର ଛାତ୍ର ମୁଁ। ଆମର କଲେଜ ଗେଟ୍ଟିକୁ ଆମର ଯେଉଁ କଣ୍ଟ୍ରାକ୍ଟର ଧରିକି ଯେଉଁ କାମ କରୁଛି ଗେଟ୍, ସେ ଆମ ଗେଟ୍ଟିକୁ ଭାଙ୍ଗି ଦେଇଥିଲା। ଆମେ ବହୁତ ଉପରକୁ କଥା କଲୁ, ପ୍ରିନ୍ସିପାଲ୍ ସାର୍ଙ୍କ ସହ କଥା ହେଲୁ, ସେ ଆମକୁ କହିଲେ କି ତୁମେ ଜବରଦଖଲ କରିଛ କି କହିକି, ସେଟା ସେ କିଛି ପଦକ୍ଷେପ ନେଉନଥିଲେ। ଆମେ ବହୁତ ଦିନ ଧରି ମଧ୍ୟ ଲିଖିତ ଅଭିଯୋଗ ଦେଇଥିଲୁ, ସବୁଆଡ଼େ ଡକ୍ୟୁମେଣ୍ଟ ସବମିଟ୍ କରିଥିଲୁ, କିନ୍ତୁ ମାନେ କିଛି ଆମର କିଛି ଫଳାଫଳ ହେଉନଥିଲା। ଆଜି କଲେକ୍ଟର ସାର୍ଙ୍କ ପାଖରେ ଆସି କରିବାରୁ, ଡକ୍ୟୁମେଣ୍ଟ ସବମିଟ୍ କରିବାରୁ ସେ କହିଲେ କି ହଁ।
ପ୍ରତିଶ୍ରୁତି ଦେଇଛନ୍ତି, କଲେକ୍ଟର ଏପ୍ରୁଭ୍ କରିଦେବେ, ଗେଟ୍ଟାକୁ ଆମର ଏପ୍ରୁଭ୍ କରିଦେବେ, ଗେଟ୍ ପୁଣି ଥରେ କନଷ୍ଟ୍ରକ୍ସନ୍ ହେବ, ପୁଣି ଥରେ ଗେଟ୍ ନ ହେବ, ଗେଟ୍ ଭାଙ୍ଗିଯିବା ଦ୍ୱାରା ପଚାରିଲେ ଗେଟ୍ ଭାଙ୍ଗିଯିବା ଦ୍ୱାରା ଆମର ପ୍ରୋବ୍ଲେମ୍ କ'ଣ ହେଉଛି, ଆମେ କହୁଛୁ ଗେଟ୍ ଭାଙ୍ଗିଯିବା ଦ୍ୱାରା ପିଲାମାନେ ଜାଣିପାରୁନାହାନ୍ତି, ଯେହେତୁ ବହୁତ ପୁରାତନ କଲେଜ୍, ଏଇ ପିଲାମାନେ ଜାଣିପାରୁନାହାନ୍ତି କଲେଜ୍ କେଉଁଠି, ଯେଉଁମାନେ ମାନେ ଆମର ହେଲା ନୂଆ ଆଡ଼ମିସନ୍ କରିବା ପାଇଁ ଆସୁଛନ୍ତି ସେମାନେ ଜାଣିପାରୁନାହାନ୍ତି, ସେମାନେ ଚୂଡ଼ାମୁଣି କିଏ ମନ୍ଦାରୀ କିଏ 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 କେଉଁଠି ପଶିଯାଉଛି ସେମାନେ ଜାଣିପାରୁନାହାନ୍ତି, ଏଇଟା ହେଉଛି ପ୍ରୋବ୍ଲେମ୍। ଆଉ କହିଲେ କି ତୁମ କଲେଜ୍ ପଇସାରେ ବନେଇଦେବ, କି ସେଠି ଆମକୁ କହିଲେ ତୁମର କଲେଜ୍ରେ ତ ବହୁତ ଗୁଡ଼ାଏ ଫଣ୍ଡ ଅଛି, ତୁମେ ତ ସେଥିରେ ବନେଇପାରିବ। ଆମେ କହିଲୁ ଦେଖନ୍ତୁ ସେଇଟା ବହୁତ ପୁରାତନ କଲେଜ୍, ସେଇ କଲେଜ୍ ମାନେ ଆମ ପଇସାରେ ହିଁ ଗେଟ୍ ହୋଇଥିଲା, ସେ ଆମ ଗେଟ୍ଟିକୁ ଜବରଦସ୍ତି ଭାଙ୍ଗିଦେଲେ, ତ ସେଇଟା ପୁଣି କାହିଁକି କଲେଜ୍ ପଇସା? ହଁ, ଏ ସମ୍ପର୍କରେ ଆଜି ଜିଲ୍ଲାପାଳଙ୍କୁ ଜଣେଇଲୁ, ଲିଖିତ ଅଭିଯୋଗ ମଧ୍ୟ ଦେଲୁ, ଜିଲ୍ଲାପାଳ ମଧ୍ୟ ସେଥିରେ ସ୍ୱାକ୍ଷର କରି କହିଲେ ନିଶ୍ଚିତ ଭାବେ UMASL ବାଲା ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବେ UMASL ବାଲା ସେ କଲେଜ୍ ସେ ଗେଟ୍ଟିକୁ ଏପ୍ରୁଭ୍ କରିବେ। ମୋ ନାଁ ସୁରେନ୍ଦ୍ରନାଥ ସାହୁ, ଭଗବାନପୁର ଆନ୍ଦୁଳା ଗ୍ରାମ ପଞ୍ଚାୟତ ବାସୁପୁର ବ୍ଲକ। ଆଚ୍ଛା, ଆଜି ଆସିଥିଲେ କ'ଣ ପାଇଁ ଆସିଥିଲେ? ଆଜ୍ଞା, 6 ମାସ ହେଲା ମୁଁ କଲେକ୍ଟରଙ୍କର ସ୍ୱତନ୍ତ୍ର ଗ୍ରିଭେନ୍ସକୁ ଯାଉଛି, କଲେକ୍ଟର ଅଫିସ୍ ବା ସୁଦେପୁର ବ୍ଲକ ଅଭିଯୋଗକୁ ଆସୁଛି, କିନ୍ତୁ ସେମାନେ ଚିଠି କରିଦେଉଛନ୍ତି, ଅଥଚ ତହସିଲ ବାଲା କିଛି ଇନକ୍ୱାରି କରୁନାହାନ୍ତି, ପକେଇକି ରଖୁଛନ୍ତି। କାରଣ ସେ ସରକାରୀ ଜମିକି ଜମି ମାଫିଆମାନେ ନେଇଛନ୍ତି, ଚିଙ୍ଗୁଡ଼ି ଚାଷୀମାନେ ନେଇଛନ୍ତି, ଆଉ ଅନ୍ୟାନ୍ୟ ସ୍କୁଲକୁ କ୍ୟାମ୍ପସ୍କୁ ଘେରାଉ କରି ରଖିଛନ୍ତି, ସ୍କୁଲର ଡେଭଲପମେଣ୍ଟ କାମ କିଛି ହୋଇପାରୁନି, ତେଣୁ କେହି ଠିକ୍ ଶୁଣୁନାହାନ୍ତି। ତା'ପରେ ବର୍ତ୍ତମାନ ଗୋଟେ ଡିଲର ଆମର 2 ମାସର ରେସନ୍ କାର୍ଡ଼କୁ ସ୍କାନ୍ ନେଇଛି, ଖାତାରେ ଏଣ୍ଟ୍ରି କରିଦେଇଛି, ଚାଉଳ ବର୍ତ୍ତମାନ ଦେଉନି। ତା'ପରେ ଆଉ ଗୋଟେ ନୂଆ ଡିଲର ଆସିଲା ପରେ କହୁଛି ମୁଁ କ'ଣ କରିବି, ସିଏ ତ ସ୍କାନ୍ ନେଇସାରିଛି, ମୁଁ କ'ଣ କରିବି? ତେଣୁ ବ୍ଲକ୍ରେ ଯେତେ ଯାହା ଅଭିଯୋଗ କଲା ମାନେ ସେମାନେ କିଛି ହଁ ଇନକ୍ୱାରି କରିବା ବୁଝିବା କିଛି କରୁନାହାନ୍ତି। ଟୋଟାଲ 119 ଗ୍ରିଭାନ୍ସ ଆସିଥିଲା, ଯେଉଁଟାକି ଅନ୍ ଦ ସ୍ପଟ୍ ସର୍ଟ ଆଉଟ୍ ହୋଇପାରିବ, ଧରନ୍ତୁ ଫାଇନାନ୍ସିଆଲ ହେଲ୍ପ ପାଇ ହେଉ କି ପେନ୍ସନ୍ ଅନ୍ୟାନ୍ୟ, ଯେଉଁଟା ଅନ୍ ଦ ସ୍ପଟ୍ ହୋଇପାରିବ କରାଯାଇଛି। କିଛି ଅର୍ଲିଅର୍ ଅଲରେଡ଼ି ଆମର ଫଲୋଅପ୍ ପାଇ ଆସିଥିଲେ କିଛି ଲୋକ, ତ ତାଙ୍କ ଯେଉଁ ଡିସିଜନ୍ ଇନକ୍ୱାରି ରିପୋର୍ଟ ଅଛି ତା ବିଷୟରେ ମଧ୍ୟ ଜଣାଯାଇଛି, ଆଣ୍ଡ ବାକି ଗ୍ରିଭାନ୍ସ ଆମର ସିନିୟର ଅଫିସର ଡିଟେଲ୍ ଇନକ୍ୱାରି କରିବେ, ଇଲିଜିବିଲିଟି ଅନୁସାରେ ତାଙ୍କର ଦେଖିବେ ଲୋକଙ୍କର। ବାସୁଦେବପୁର ରଶ୍ମିରଞ୍ଜନ ପଲାଇଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।